ତୋରାଣୀ ପୋଖରୀ 5T ସ୍କୁଲର ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି, ଅଭାବ କମ୍ ହେଲେ ଉଦ୍ବେଗ ପ୍ରକାଶ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ତୋରାଣୀ ପୋଖରୀ 5T ଗୋପବନ୍ଧୁ ବିଦ୍ୟାଳୟର ଆଜି ବାର୍ଷିକ ପରୀକ୍ଷା ଥିଲା। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। 10 ଜଣ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଥିବାବେଳେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ବିଳମ୍ବରେ ବିଦ୍ୟାଳୟକୁ ଆସିଥାନ୍ତି। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ସାମ୍ବାଦିକମାନେ ସ୍ଥିତି ପରୀକ୍ଷା ନେଇ ଯାଇଥିଲେ। ଡ୍ୟୁଟି ଆସିଥିଲେ ଆମେ ପହଞ୍ଚିଲୁ ସିନା ଆପଣ କହୁଛନ୍ତି ଛୁଟି ନେଇଯିବେ ବୋଲି, ଏଇଟା ଠିକ୍ ହେଉଛି କି ମ୍ୟାଡ଼ାମ୍? ଠିକ୍ ହେଉନି ଆଉ ଆପଣ ସବୁଦିନ ଏମିତି ମାନେ ଟାଇମ୍ ଓଭର କରିକି ଆସୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି, କ'ଣ କହିବେ କୁହନ୍ତୁ ମ୍ୟାଡ଼ାମ୍। ସକାଳ 6:30ରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ 1-2 ଘଣ୍ଟା ବିଳମ୍ବରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। କେତେକ ଖବର ପାଇ ରାସ୍ତାରେ ଅଟକି ଯାଇଥିଲେ ଶିକ୍ଷକମାନେ। 50,000-1,00,000 ଟଙ୍କା ଦରମା ନେଉଥିଲେ ମଧ୍ୟ ଏ 5T ସ୍କୁଲରେ ନାମକୁ ମାତ୍ର ପାଠ ପଢ଼ାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ନରଣପୁରରେ ଯେ ଆପଣ କ'ଣ କୋର୍ସ କ'ଣ ଆପଣଙ୍କର ସାମ୍ନା ସାର୍ କ'ଣ ଆପଣ କ'ଣ ପଢ଼ାନ୍ତି ପାଠ? କେତେ ସମୟ ହେଇଛି? 17-5 ମିନିଟ୍ ହେଲା ବସ୍ ଆସି ଲାଗିଲା। ଆପଣ କେଉଁଠି ଥିଲେ? ଗାଡ଼ିଟା ଆଣିକି ଏଠି ଆଇଲି। ନା ନା, ଆପଣଙ୍କର ସ୍କୁଲ ସମୟଟା କେତେବେଳେ? 17 ବର୍ତ୍ତମାନ କେତେ ସମୟ ହେଇଛି ଦେଖିଲି? ସେଇ ତ ଲୋକମାନେ ଅଭିଯୋଗ କରୁଛନ୍ତି କି ଏଠି ସମୟରେ ଆମର ଷ୍ଟାଫ୍ ପ୍ରତ୍ୟେକ ଦିନ ପହଞ୍ଚୁନାହାନ୍ତି ବୋଲି। ସେ ବିଷୟରେ କ'ଣ କହିବେ? ସେମିତି କିଛି ହେଉନି, 1-2 ମିନିଟ୍ ଲେଟ୍ ହେଇଯାଉଛି। ଗୋଟେ 2 ମିନିଟ୍ ହେଲେ ତ ଅଲଗା କଥା, ବର୍ତ୍ତମାନ 17:15 ହେଲାଣି। ନାଇଁ, 17:15 ହେଇନି ସାର୍, ପାଖାପାଖି ହେଲାଣି। ପିଲା କେତେବେଳେ ଏଣ୍ଟ୍ରି କରୁଛନ୍ତି? ତ ପିଲାଙ୍କ ପୂର୍ବରୁ ଆପଣମାନେ ଆସିବା କଥା ନା? ଯାହା ହେଲେ ବି ପିଲା ପରୀକ୍ଷା ଦେଇ ସାରିଲେ ଆପଣ ପହଞ୍ଚି? ଆପଣ ନାଁଟା କ'ଣ କହିଲେ? ରଶ୍ମିତା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।